हेलो फ्रेंड्स ओडिशा एग्जाम हेल्पर रो नुआ एक अध्याय को तुम मानको स्वागत आमे पूर्व वीडियो रे पढ़िथिले महात्मा गांधी कर शिक्षा रो तत्काल लक्ष्य एवं चरम लक्ष्य मध्यरु तत्काल लक्ष्य रो 6 गोटी उपादान आज आमे पढ़िबा महात्मा गांधी कर चूड़ांत लक्ष्य बा चरम लक्ष्य विषय रे देखो आमे आज पढ़िबा कोन चूड़ांत लक्ष्य बा चरम लक्ष्य गांधी जी जने आदर्शवादी दार्शनिक थिले तांको मतरे आध्यात्मिक विकास शिक्षार चरम लक्ष्य तांको मतरे आध्यात्मिक विकास होची शिक्षार चरम लक्ष्य शिक्षार्थी रो ईश्वरानुभूति सत्याग्रह आध्यात्मिक व नैतिक उत्कर्ष साधन गांधी जी कर आदर्शवादी दर्शन रो मूल मंत्र थिला तनु तांको आदर्शवादी दर्शन रो मूल मंत्र कोन थिला ना ईश्वरानुभूति सत्याग्रह आध्यात्मिक व नैतिक उत्कर्ष साधन गांधीजी को आदर्शवादी दर्शन रो मूल मंत्र थिला से तांकर शिक्षा माध्यम रे सरल आदर्शनिष्ठ ईश्वर विश्वासी एवं हृदयवान व्यक्ति सृष्टि करिया पई सर्वदा सर्वदा चेष्टित थिले से तांकर शिक्षा माध्यम रे कोन करिया पई थिले से तांकर शिक्षा माध्यम रे सरल आदर्शनिष्ठा ईश्वर विश्वासी हृदयवान व्यक्ति सृष्टि करिया पई सर्वदा चेष्टित थिले से तांकर शिक्षा रे सब बेले आज केमिति गोटे जने शिक्षार्थी आदर्शवादी हेउ ईश्वर विश्वासी हेउ हृदयवान हेउ सेथिप्रति से जथेष्ट ध्यान देउथिले तांको मतरे आत्म साक्षात्कार बा ईश्वरंकर सानिध्य लाभ हेउछि शिक्षार चरम लक्ष्य तांको मतरे आत्म साक्षात्कार बा ईश्वरंकर सानिध्य ईश्वरंकर सानिध्य लाभ पाइबा हेउछि तांकर चरम लक्ष्य ତାଙ୍କ ଶିକ୍ଷା ମାଧ୍ୟମରେ ସେ ଈଶ୍ୱରଙ୍କୁ ସାନ୍ନିଧ୍ୟ ଲାଭ କରାଇବା ତାଙ୍କର ଚରମ ଲକ୍ଷ୍ୟ ଥିଲା ତେଣୁ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିକୁ ଈଶ୍ୱର ବିଶ୍ୱାସୀ କରିବା ଉଚିତ ସେ ମଧ୍ୟ କହୁଥିଲେ କ'ଣ ନା ଯେଉଁ ଶିକ୍ଷା ଜଣେ ଶିକ୍ଷାର୍ଥୀ ଗ୍ରହଣ କରୁଛି ସେ ଶିକ୍ଷା ମାଧ୍ୟମରେ ଈଶ୍ୱର ବିଶ୍ୱାସୀ ହେବା ମଧ୍ୟ ଆବଶ୍ୟକ ଯଦି ଈଶ୍ୱର ବିଶ୍ୱାସୀ ନ ହେଉଛି ତେବେ ସେ ଉପଯୁକ୍ତ ଶିକ୍ଷା ପାଉନି ବୋଲି ସେ ମଧ୍ୟ ଭାବୁଥିଲେ ଏହାଦ୍ୱାରା ବ୍ୟକ୍ତି ଈଶ୍ୱରଙ୍କ ନିକଟତର ହୋଇପାରିବ ଓ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି ମୋକ୍ଷପ୍ରାପ୍ତି ହୋଇପାରିବ ଯଦି ଏମିତି ଈଶ୍ୱର ବିଶ୍ୱାସୀ ଅର୍ଥାତ୍ ତାଙ୍କ ଶିକ୍ଷାରେ ଜଣେ ଯଦି ଈଶ୍ୱର ବିଶ୍ୱାସ ହୋଇପାରିବ ତେବେ ସେ ଈଶ୍ୱରଙ୍କର ନିକଟତର ହୋଇପାରିବ ଏବଂ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରି ମୋକ୍ଷପ୍ରାପ୍ତି ହୋଇପାରିବ ବୋଲି ସେ ଆଶା କରୁଥିଲେ ଅନ୍ୟପକ୍ଷରେ ଗାନ୍ଧୀଜୀଙ୍କ ମତରେ କ'ଣ ଦେଖିଲେ ନା ବ୍ୟକ୍ତିକ ତଥା ସାମାଜିକ ଲକ୍ଷ୍ୟ ମଧ୍ୟ ସମନ୍ୱୟ ହେବା ଉଚିତ ଅର୍ଥାତ୍ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଏବଂ ସାମାଜିକ ଲକ୍ଷ୍ୟ ଦୁଇଟି ସମନ୍ୱୟ ଦୁଇଟି ଶିକ୍ଷା ମଧ୍ୟରେ ଦୁଇଟି ଲକ୍ଷ୍ୟ ମଧ୍ୟରେ ସମନ୍ୱୟ ସୃଷ୍ଟି ହେବା ଉଚିତ ଶିକ୍ଷାର ସାମାଜିକ ଲକ୍ଷ୍ୟ ସମାଜର ଆବଶ୍ୟକତା ଓ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରେ ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ କରେ ନା ସମାଜର ଆବଶ୍ୟକତା ସମାଜ କ'ଣ ଚାହୁଁଛି ଜଣେ ଶିକ୍ଷାର୍ଥୀରୁ ସମାଜ କ'ଣ ଚାହୁଁଛି ସମାଜର ଆବଶ୍ୟକତା ଓ ବିକାଶ ସମାଜର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରେ ଏବଂ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ବ୍ୟକ୍ତିର ଜୀବନକୁ ରୁଦ୍ଧିମନ୍ତ କରିବା ନିମନ୍ତେ ଗୁରୁତ୍ୱ ପ୍ରଦାନ କରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଆମେ ଦେଖିଲେ ସାମାଜିକ ଲକ୍ଷ୍ୟ ମାଧ୍ୟମରେ ସମାଜର ଆବଶ୍ୟକତା ପୂରଣ କରିବା ସହିତ ବିକାଶକୁ ସେ ଗୁରୁତ୍ୱ ଦେଇଥାଏ ଏବଂ ବ୍ୟକ୍ତିଗତ ଲକ୍ଷ୍ୟରେ କ'ଣ କରେ ନା ବ୍ୟକ୍ତିର ଜୀବନକୁ ରୁଦ୍ଧିମନ୍ତ କରିବା ନିମନ୍ତେ ଗୁରୁତ୍ୱ ପ୍ରଦାନ କରେ କିଏ ଶିକ୍ଷା ବ୍ୟକ୍ତିର ଉନ୍ନତି ସଭ୍ୟତାର ବିକାଶ ନିମନ୍ତେ ଅପରିହାର୍ଯ୍ୟ ବ୍ୟକ୍ତିର ଉନ୍ନତି ସଭ୍ୟତାର ବିକାଶ ନିମନ୍ତେ ଅପରିହାର୍ଯ୍ୟ ଯଦି ଆମେ ଚାହାନ୍ତି କି ସଭ୍ୟତାର ବିକାଶ କରିବା ପାଇଁ ତେବେ ବ୍ୟକ୍ତିର ଉନ୍ନତି ହେବା ମଧ୍ୟ ନିହାତି ଜରୁରୀ ନଚେତ୍ ସଭ୍ୟତାର ବିକାଶ ହୋଇପାରିବ ନାହିଁ ଏହା ସମାଜ ଉପଯୋଗୀ ଏବଂ ସମାଜ ଅଭିମୁଖୀ ହେବା ଉଚିତ ଏହା ସମାଜ ଉପଯୋଗୀ ଆଉ ସମାଜ ଅଭିମୁଖୀ ଶିକ୍ଷା କ'ଣ ହେବା ଉଚିତ ନା ସମାଜର ଉପଯୋଗୀ ହେବା ଦରକାର ଏବଂ ସମାଜର ଅଭିମୁଖୀ ମଧ୍ୟ ହେବା ଦରକାର ସୁତରାଂ ଗାନ୍ଧୀଜୀ ଶିକ୍ଷାର ବ୍ୟକ୍ତିଗତ ତଥା ସାମାଜିକ ଲକ୍ଷ୍ୟ ମଧ୍ୟରେ ଯଥାର୍ଥ ସମନ୍ୱୟ ସ୍ଥାପନ ବିଷୟରେ ଗୁରୁତ୍ୱ ଦେଇଛନ୍ତି ସେଥିପାଇଁ କ'ଣ କରିଛନ୍ତି ନା ଗାନ୍ଧୀଜୀ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଏବଂ ସାମାଜିକ ଲକ୍ଷ୍ୟ ଉପରେ ମଧ୍ୟରେ ଯଥାର୍ଥ ସମନ୍ୱୟ ସ୍ଥାପନ ବିଷୟରେ ଗୁରୁତ୍ୱ ଦେଇଛନ୍ତି ତେଣୁ ଏହି ଦୁଇଟି ଲକ୍ଷ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେଇଛନ୍ତି ଯାହା ମଧ୍ୟରେ କି ସମନ୍ୱୟ ସ୍ଥାପନ ମଧ୍ୟ କରିଛନ୍ତି କ'ଣ ବ୍ୟକ୍ତିଗତ ଲକ୍ଷ୍ୟ ଆଉ ସାମାଜିକ ଲକ୍ଷ୍ୟ ଯଦି ବ୍ୟକ୍ତିଗତ ଲକ୍ଷ୍ୟ ଏବଂ ସାମାଜିକ ଲକ୍ଷ୍ୟ ମଧ୍ୟରେ ସମନ୍ୱୟ ସ୍ଥାପନ ନ ହୋଇପାରିବ ତେବେ ଶିକ୍ଷାର ପରିବ୍ୟାପ୍ତି ହୋଇପାରିବ ନାହିଁ ଜଣେ ଶିକ୍ଷାର୍ଥୀ ଉତ୍ତମ ଶିକ୍ଷା ଗ୍ରହଣ କରିପାରିବେ ନାହିଁ ବୋଲି ଆମେ ଭାବିପାରିବା ତେଣୁ ଏଠାରେ ଗାନ୍ଧୀଜୀ ଶିକ୍ଷାର ବ୍ୟକ୍ତିଗତ ଏବଂ ସାମାଜିକ ଲକ୍ଷ୍ୟ ଉପରେ ଯଥେଷ୍ଟ ସମନ୍ୱୟ ସ୍ଥାପନ ବିଷୟରେ ଗୁରୁତ୍ୱ ଦେଇଛନ୍ତି ତାପରେ ଆମେ ଏଠାରେ ଦେଖିବା ଗାନ୍ଧୀଜୀଙ୍କର ଶିକ୍ଷାରେ ପାଠ୍ୟକ୍ରମ ଗାନ୍ଧୀଜୀଙ୍କ ଶିକ୍ଷାରେ ପାଠ୍ୟକ୍ରମ କ'ଣ ଦେଖିବା ଗାନ୍ଧୀଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ କର୍ମଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଉଥିଲା ଗାନ୍ଧୀଜୀଙ୍କର ଯେଉଁ ମୌଳିକ ଶିକ୍ଷା ସେ ପ୍ରବର୍ତ୍ତନ କରିଥିଲେ ତା ଭିତରେ କର୍ମଭିତ୍ତିକ ପାଠ୍ୟକ୍ରମ
कर्मभित्तिक पाठ्यक्रम उपरे विशेष गुरुत्व दिजाउतला इंग्रजी भाषा परिवर्तन मातृभाषा माध्यम रे उत्तम शिक्षा दान होई परबो बोली से विश्वास करथले से मध्ये विश्वास करथले जे इंग्रजी भाषा परिवर्तन मातृभाषा माध्यम रे अर्थात पिलाटी जन्मरु जेउ भाषा शिक्षा ग्रहण करछि सेही शिक्षा सेही भाषा माध्यम रे उत्तम शिक्षा दान होई परबो बोली से विश्वास करथले कारण मातृभाषा माध्यम रे शिशुर वृद्धि रुचि ओ कल्पना शक्तिर विकास सहित से निजर आत्मप्रकाश करिवार आनंद लाभ करे कारण जे गुटे शिशुटी मातृभाषा माध्यम रे ही से तार शिशु वृद्धि घटि थाए एवं तार रुचि मध्ये परिप्रकाश पाए थाए एवं कल्पना शक्तिर मध्ये विकास होई पारिबो तेणु से मातृभाषा को अधिक मात्रा रे गुरुत्व देउथिले जहाँफल कि तार आत्म परिप्रकाश करिवार आनंद लाभ मध्ये पाई पारिबो शिशुटी शिशुटी मातृभाषा माध्यम रे शिक्षा ग्रहण कले तार वृद्धि रुचि आ कल्पना ता सहित आत्म परिप्रकाश करिवार आनंद लाभ करे अधिकंतु शिशुर शिक्षा परिवेश भित्तिक हेबा उचित बोली गांधीजी मत देउथिले एहा व्यतीत एहा सहित शिशुर शिक्षा परिवेश भित्तिक हेबा उचित बोली गांधीजी मत देउथिले गांधीजी मध्ये मत देउथिले कोन ना शिशुटी तार शिक्षार परिवेश भित्तिक हबा शिशुटी तार शिक्षा परिवेश भित्तिक हेबा नित्यांत आवश्यक शिशुर शिक्षा तार निजर देशर ओ से रहुतिया परिवेष्टनर आवश्यकता अनुजाई प्रदान करा जिबा उचित अर्थात तार आवश्यकता अनुजाई आवश्यकता कोड पड़े ना परिवेष्टनर शिशुर तार निजर शिक्षार ता निजर केते दूर आवश्यक से शिक्षा देशर से कौन कर परिबो से रहुतिया परिवेष्टनर आवश्यक से रहुतिया परिवेश रे ता केते दूर फलप्रद होई परिबो से शिक्षा ग्रहण कले ता अनुजाई एही सब को ध्यान रखी कौन करा जाए ना ताको शिक्षा प्रदान करिबा उचित शिक्षा एक उत्पादन धर्मी शिल्पकेंद्रिक प्रक्रिया तेणु हस्तशिल्प को एक विषय रूपे पढ़ा न जाए कौन से एक हस्तशिल्प बा धंदा माध्यम रे शिक्षादान आवश्यक शिक्षादान व्यवस्था करा जायतिला से कौन करथिले ना से कहथिले मध्ये शिक्षा एक उत्पादन धर्मी शिल्पकेंद्रिक प्रक्रिया तेणु हस्तशिल्प को कौन से प्रकार हस्तशिल्प को एक विषय रूपे पढ़ा न जाए कौन से एक हस्तशिल्प जो को एक विषय रूपे पढ़ा न जाए एक हस्तशिल्प बा धंदा माध्यम रे शिक्षादान व्यवस्था करा जाए थिला अर्थात शिक्षादान व्यवस्था आज जो आईटीआई शिक्षा अच्छी आईटीआई जो अच्छी से आईटीआई शिक्षा मध्य मुख्य हूँ हस्तशिल्प धंदामूलक शिक्षा ता माध्यम रे अन्य शिक्षा दि जाऊँ तेणु से शिक्षा से गांधीजी प्रचलन करते शिक्षार्थी निजर इच्छा मुताबक जेकोसी एक हस्तशिल्प बाछि सारापर से ही हस्तशिल्प मध्यम समस्त विषय ताक पढ़ा जा प्रथम जमी आई टी आई रे कौन हो विभिन्न ट्रेड बछा जा ट्रेड अनुसार तापर पा मुख्य हूँ से ट्रेड तापर तर विभिन्न प्रकार शिक्षा प्रदान करमती से कौन ना शिक्षार्थी निजर इच्छा मुताबक जेकोसी हस्तशिल्प बाछि सारापर से ही हस्तशिल्प मध्यम समस्त विषय को पढ़ा जा विद्यालय एक कर्मशाला परिणत होता यहाँ विद्यालय पाठ पढ़ा सहित एक कर्मशाला परिणत होता जोठार शिक्षार्थी नुआ नुआ अभिज्ञता आविष्कार कर सुजोग लाभ करते जोठे कौन कर शिक्षार्थी नुआ नुआ अभिज्ञता हासिल करने सुजोग पाईपे अर्थात गोटे कार्य कले अभिज्ञता आसे आम से कथा जानते तेणु से यही सब कार्य मध्यम हस्तशिल्प मध्यम कौन करते नुआ नुआ अभिज्ञता आविष्कार कर सुजोग पाईपे शिक्षार्थी मैंने तेणु गांधीजी मतरे विद्यालय पाठ्यक्रम निम्नलिखित विषय पढ़ा उचित तेणु गांधीजी मतरे विद्यालय पाठ्यक्रम यही सब विषय पढ़ा आवश्यक सेगुड़िक कौन ना प्रथम हूँ केन्द्रीय हस्तशिल्प द्वितीय हूँ मातृभाषा तृतीय हूँ गणित बा संख्या गणन जामितिक तथ्य इत्यादि एवं हस्तशिल्प चतुर्थ हूँ सामाजिक शिक्षा बा सांस्कृतिक संस्कृति एवं परिवेश पंचम हूँ साधारण विज्ञान प्रकृति पर्यवेक्षण जीव विज्ञान शरीर विज्ञान स्वास्थ्य रक्षा रसायन विज्ञान एवं खगोल विद्या इत्यादि षष्ठ हूँ चित्रकला एवं संगीत यही सब विषय विद्यालय पाठ्यक्रम पढ़ा जावा उचित बोली गांधीजी कहते गांधीजी मतरे पंचम श्रेणी पर्यंत पाठ्यक्रम उभय पुओ और झीओ मानक समान हेबा उचित गांधीजी मतरे पंचम श्रेणी पाठ्यक्रम उभय पुओ झीओ मानक समान हेबा उचित एवं पंचम श्रेणी परे झीओ माने हस्तशिल्प एवं साधारण विज्ञान परिवर्तन गृह विज्ञान पढ़िबा उचित पंचम श्रेणी परे झीओ माने साधारण विज्ञान परिवर्तन गृह विज्ञान पढ़िबा उचित बोली कहते देखिए आम शिक्षादान प्रणाली
ବିଦ୍ୟାଳୟରେ କରାଯାଉଥିବା ଶିକ୍ଷାଦାନର ଗୁଣାତ୍ମକ ମାନ ଉପରେ ଶିକ୍ଷାର ସଫଳତା ନିର୍ଭର କରେ। ନିଶ୍ଚିତ ଭାବରେ ବିଦ୍ୟାଳୟରେ କରାଯାଉଥିବା ଶିକ୍ଷାଦାନର ଗୁଣାତ୍ମକ ମାନ ଯଦି ବିଦ୍ୟାଳୟରେ ନଥାଏ, ଶିକ୍ଷାର ଗୁଣାତ୍ମକ ମାନ ଯଦି ନଥାଏ, ତାହେଲେ ସେ ଶିକ୍ଷା ସଫଳ ଶିକ୍ଷା ହୋଇନଥାଏ। ତେବେ ଶିକ୍ଷାଦାନର ଗୁଣାତ୍ମକ ମାନ ଉପରେ ଶିକ୍ଷାର ସଫଳତା ନିର୍ଭର କରେ। ଏଥିପାଇଁ ଶିକ୍ଷକଙ୍କର ପ୍ରଚେଷ୍ଟା, ଇଚ୍ଛା ଏବଂ ଆଗ୍ରହ ଆବଶ୍ୟକ। ଯଦି ଶିକ୍ଷକଙ୍କର ପ୍ରଚେଷ୍ଟା ନ ରହେ, ଶିକ୍ଷକଙ୍କର ଇଚ୍ଛା ନ ରହେ, ଶିକ୍ଷକଙ୍କ ପାଠ ପଢ଼ାଇବାର ଆଗ୍ରହ ନଥାଏ, ତେବେ ଜଣେ ଶିକ୍ଷାର୍ଥୀ ସଫଳ ଶିକ୍ଷା ପାଇପାରିବ ନାହିଁ। ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀର ଆତ୍ମବିକାଶ, ଆତ୍ମପ୍ରତିଷ୍ଠା ଏବଂ ସୃଜନଶକ୍ତିର ବିକାଶ ନିମନ୍ତେ ନୂତନ ଏବଂ ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ଉଚିତ। ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀର କ'ଣ ଚିହ୍ନ ହେବା ଆବଶ୍ୟକ? ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀର ଆତ୍ମବିକାଶ, ଆଉ ଆତ୍ମପ୍ରତିଷ୍ଠା, ଆଉ ସୃଜନଶକ୍ତିର ବିକାଶ ନିମନ୍ତେ ନୂତନ ଏବଂ ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ଉଚିତ। ଅର୍ଥାତ୍ ପିଲାଟି ଆତ୍ମବିକାଶ କିପରି ହେବ, ପିଲାର ଆତ୍ମପ୍ରତିଷ୍ଠା କିପରି ହେବ ଏବଂ ସୃଜନଶକ୍ତିର ବିକାଶ କେମିତି ହେବ, ସେଥିପାଇଁ ଶିକ୍ଷକ ଚେଷ୍ଟା କରିବା ଆବଶ୍ୟକ। ଏବଂ ତା ପାଇଁ କ'ଣ ହେବ ନା ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ଉଚିତ। ଶିକ୍ଷକ ନିମ୍ନଲିଖିତ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବା ଉଚିତ। ସେଗୁଡ଼ିକ ଆମେ ଦେଖିବା, କେଉଁ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାର୍ଥୀର ଉନ୍ନତି ହୋଇପାରିବ ଏବଂ ସେ ସଫଳତାର ସହ ଶିକ୍ଷା ଗ୍ରହଣ କରିପାରିବ। ତେବେ ଦେଖିବା, ପ୍ରଥମ ହେଉଛି କ'ଣ, ଧନ୍ଦାମୂଳକ ଶିକ୍ଷା। ଗାନ୍ଧୀଜୀଙ୍କ ମତରେ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ଶିଶୁର ମାନସିକ, ଦୈହିକ ଓ ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ଗାନ୍ଧୀଜୀଙ୍କ ମତରେ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ଶିଶୁର ମାନସିକ, ଦୈହିକ ଓ ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ତା ମାନସିକ ବିକାଶ ସାଧିତ ହୋଇଥାଏ, ଦୈହିକ ବିକାଶ ସାଧିତ ଏବଂ ଆଧ୍ୟାତ୍ମିକ ବିକାଶ ମଧ୍ୟ ସାଧିତ ହୋଇଥାଏ ବୋଲି ସେ କହିଛନ୍ତି। ତେଣୁ କୌଣସି ଏକ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ବିଭିନ୍ନ ବିଷୟକୁ ଶିଶୁକୁ ପଢ଼ାଯିବା ଉଚିତ। ଯଦି ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ବିଷୟକୁ ପଢ଼ାଯାଏ, ତେବେ ଶିଶୁର ମାନସିକ ବିକାଶ ହେବା ସଙ୍ଗେ ସଙ୍ଗେ ଦୈହିକ ଏବଂ ଆଧ୍ୟାତ୍ମିକ ବିକାଶ ମଧ୍ୟ ହୋଇପାରିବ ବୋଲି ଗାନ୍ଧୀଜୀ କହିଛନ୍ତି। ତାପରେ ଦେଖିବା କର୍ମଭିତ୍ତିକ ଶିକ୍ଷା। ଶିକ୍ଷା ପୁସ୍ତକ ଭିତ୍ତିକ ନ ହୋଇ କର୍ମଭିତ୍ତିକ ହେବା ଉଚିତ। ଏକଥା ମଧ୍ୟ ଆଗରୁ ଆମେ ତତ୍କାଳ ଲକ୍ଷ୍ୟରେ ମଧ୍ୟ ସେ କଥା ଆଲୋଚନା କରିଛନ୍ତି। ଶିକ୍ଷା ସଦାସର୍ବଦା କର୍ମଭିତ୍ତିକ ହେବା ଆବଶ୍ୟକ। ବହିରୁ ପଢ଼ି ଓ ଶୁଣି ଜ୍ଞାନ ଅର୍ଜନ କରିବା ପରିବର୍ତ୍ତେ କାର୍ଯ୍ୟ ସମ୍ପାଦନ କରି ଶିକ୍ଷାର୍ଥୀ ଶିଖିବା ଉଚିତ। ବହିରୁ ପଢ଼ି ଜ୍ଞାନ ଅର୍ଜନ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟ ସମ୍ପାଦନ କରି ଶିକ୍ଷାର୍ଥୀ ଶିଖିବା ଉଚିତ। ଅର୍ଥାତ୍ ପ୍ରାକ୍ଟିକାଲ ବେସ୍ଡ ହେବା ଆବଶ୍ୟକ। ଯଦି ପ୍ରାକ୍ଟିକାଲ ବେସ୍ଡ ନ ହୁଏ, ତେବେ ଶିକ୍ଷାର୍ଥୀ ଠିକ୍ ଭାବରେ ତାହା ଶିକ୍ଷା ଗ୍ରହଣ କରିନପାରେ। ସୁତରାଂ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରାଇବା ଦ୍ୱାରା ଶିକ୍ଷାର୍ଥୀର ପ୍ରକୃତ ଶିକ୍ଷା ସମ୍ଭବ ହୋଇପାରିବ। ଯଦି ଶିକ୍ଷକ ଶିକ୍ଷାର୍ଥୀଙ୍କୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରାନ୍ତି, ତେବେ ଶିକ୍ଷାର୍ଥୀର ପ୍ରକୃତ ଶିକ୍ଷା ସମ୍ଭବ ହୋଇପାରିବ। ଅର୍ଥାତ୍ ଆମେ କୃଷି ବିଷୟରେ ଯଦି ପଢ଼ନ୍ତି କି କେମିତି ଗଛଟି ଲଗାଇବା ପାଇଁ ହେବ, କେମିତି ସିଏ ସାର ଦେବା ପାଇଁ ପଡ଼ିବ, କେମିତି ଖତ ଦେବା ପାଇଁ ପଡ଼ିବ, ଯଦି ତାହା ଆମେ ବାସ୍ତବରେ ଆମେ ଯଦି ଶିକ୍ଷା ଅର୍ଜନ ନ କରିପାରିବା କିମ୍ବା ବାସ୍ତବ ଜିନିଷରେ ଯଦି ଅଭ୍ୟସ୍ତ ନ ହେବା, ତେବେ ବିଷୟଗତ ବିଷୟ ପଢ଼ି ତାହା ବୁଝିବା କଷ୍ଟକର ହୋଇଥାଏ। ତୃତୀୟରେ ଦେଖିବା ଅନୁବନ୍ଧ ପଦ୍ଧତି। ଅନୁବନ୍ଧ ପଦ୍ଧତି କ'ଣ ତାହା ଆମେ ଦେଖିବା। ଅନୁବନ୍ଧ କହିଲେ ବିଭିନ୍ନ ବିଷୟ ମଧ୍ୟରେ ସମନ୍ୱୟ ସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବା ଉଚିତ। ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ହସ୍ତଶିଳ୍ପ ମାଧ୍ୟମରେ ଶିଶୁକୁ ପାଠ୍ୟ ବିଷୟଗୁଡ଼ିକୁ ଶିକ୍ଷା କରିବାକୁ ହୋଇଥାଏ। ଏହି ପଦ୍ଧତି ଅନୁଯାୟୀ କ'ଣ ହେବ ନା ଏକ କେନ୍ଦ୍ରୀୟ ହସ୍ତଶିଳ୍ପ ମାଧ୍ୟମରେ ଶିଶୁକୁ ପାଠ୍ୟ ବିଷୟଗୁଡ଼ିକୁ ଶିକ୍ଷା କରିବାକୁ ହୋଇଥାଏ। ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରାଗଲେ ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ପ୍ରୟୋଜନୀୟ ଜ୍ଞାନ ହାସଲ କରିବାକୁ ସମର୍ଥ ହୋଇପାରିବ। ଅର୍ଥାତ୍ ପ୍ରୟୋଜନୀୟ ଜ୍ଞାନ ହାସଲ ମାନେ ନିଜେ ଚଳିବା ପାଇଁ ଜ୍ଞାନ ଯେଉଁ ହାସଲ କରିବ, ତାକୁ ଆମେ ପ୍ରୟୋଜନୀୟ ଜ୍ଞାନ ହାସଲ କରୁଛୁ ବୋଲି କହିପାରିବା। ତେଣୁ ପ୍ରୟୋଜନୀୟ ଜ୍ଞାନ ହାସଲ କରିବାକୁ ସମର୍ଥ ହୋଇପାରିବ। ଯଦି ଶିକ୍ଷାର୍ଥୀ ବିଭିନ୍ନ ବିଷୟକୁ ସମନ୍ୱୟ ରକ୍ଷା କରି ପାଠ ପଢ଼େ, ତେବେ ତାହା ପ୍ରୟୋଜନ ଭିତ୍ତିକ ଜ୍ଞାନ ହାସଲ କରିପାରିବ। ତାପରେ ଦେଖିବା ଶୃଙ୍ଖଳା। ଗାନ୍ଧୀଜୀ ଆତ୍ମସଂଯମ ଓ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥିଲେ। ଗାନ୍ଧୀଜୀ କ'ଣ କରିଥିଲେ ନା ଆତ୍ମସଂଯମ ଓ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥିଲେ। କେମିତି ଆତ୍ମସଂଯମ ହୋଇପାରିବ ଏବଂ ନିଜକୁ ସଂଯମତା ରକ୍ଷା କରିପାରିବ ଏବଂ ଆତ୍ମନିର୍ଦ୍ଦେଶିତ ଅର୍ଥାତ୍ ନିଜ କଥା ଅନୁସାରେ ନିଜେ ପରିଚାଳିତ ହୋଇପାରିବ, ସେହିଭଳି ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ଶୃଙ୍ଖଳା ଶିଶୁ ଉପରେ ନଦୀ ଦିଆଯିବା ଉଚିତ ନୁହେଁ।
ଶିଶୁକୁ ଶୃଙ୍ଖଳିତ କରିବା ପାଇଁ ଶାରୀରିକ ଓ ମାନସିକ ଦଣ୍ଡ ଦିଆଯିବା ମଧ୍ୟ ଉଚିତ ନୁହେଁ। ସେ ମଧ୍ୟ କହୁଥିଲେ କ'ଣ ନା, ଶିଶୁକୁ ଶୃଙ୍ଖଳିତ କରିବା ପାଇଁ ଶାରୀରିକ ଓ ମାନସିକ ଦଣ୍ଡ ଦିଆଯିବା ମଧ୍ୟ ଉଚିତ ନୁହେଁ। ସୁତରାଂ ଏକ ଉନ୍ନତ ସାମାଜିକ ପରିବେଶରେ ଶିଶୁ ସମାଜ ଜୀବନର ବିଭିନ୍ନ ପ୍ରକ୍ରିୟା ଓ କାର୍ଯ୍ୟ ସହ ଜଡ଼ିତ ହୋଇ ସ୍ୱାଧୀନ ଭାବରେ ଅନୁଶାସନର ବିଭିନ୍ନ ନିୟମ ଶିଖିବା ପରେ ନିଜେ ନିଜକୁ ଶୃଙ୍ଖଳିତ କରିପାରିବ। ଗୋଟେ ବହୁତ ସୁନ୍ଦର କଥା ଏଠାରେ କହିଛନ୍ତି, ଭଲ ଭାବେ ଲକ୍ଷ୍ୟ କର କି ଏକ ଉନ୍ନତ ସାମାଜିକ ପରିବେଶରେ ଶିଶୁ ସମାଜର ଜୀବନର ବିଭିନ୍ନ ପ୍ରକ୍ରିୟା ଓ କାର୍ଯ୍ୟ ସହିତ ଜଡ଼ିତ ହୋଇ, ମାନେ ଯଦି ଶିଶୁକୁ ଗୋଟେ ସେମିତି ଏକ ପରିବେଶରେ ରଖାଯିବ ଯେଉଁ ପରିବେଶରେ କି ସେ ନିଜେ ବିଭିନ୍ନ କାର୍ଯ୍ୟ କରିପାରିବ ଏବଂ କାର୍ଯ୍ୟ ସହିତ ଜଡ଼ିତ ହେବା ସହିତ ନିଜେ ଅନୁଶାସନ ହୋଇପାରିବ, ଅର୍ଥାତ୍ ଯେଉଁ ପରିବେଶ ରହିବ ସେ ପରିବେଶରେ ଅନ୍ୟ ପିଲାମାନଙ୍କୁ ସେ ଲକ୍ଷ୍ୟ କରିବ, ସେଠାରେ ମଧ୍ୟ ପିଲାମାନେ କେମିତି ନିଜକୁ ନିଜେ ଅନୁଶାସିତ ହେଉଛନ୍ତି ତାହା ମଧ୍ୟ ଲକ୍ଷ୍ୟ ଯଦି କରେ, ତେବେ ସେ ନିଜକୁ ନିଜେ କ'ଣ କରିଥିବେ ଶୃଙ୍ଖଳିତ ହୋଇପାରିବ, ନିଜକୁ ନିଜେ ଶୃଙ୍ଖଳିତ ଶୃଙ୍ଖଳା ଜ୍ଞାନ ତା ଭିତରେ ପରିପ୍ରକାଶ ପାଇବାକୁ ଲାଗିବ। ତେଣୁ ଏଠାରେ ଶିଶୁକୁ କୌଣସି ପ୍ରକାର ଦଣ୍ଡ ଦେଇ ଶୃଙ୍ଖଳା ଅଣାଯାଇପାରିବ ନାହିଁ ବୋଲି ଗାନ୍ଧୀଜୀ କହିଛନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ବୁନିଆଦୀ ଜାତୀୟ ଶିକ୍ଷା। ଯଦି ଆମର ଏହି ଭିଡ଼ିଓରେ କୌଣସି ପଢ଼ିଲା ସମୟରେ ଦୋଷ ତ୍ରୁଟି ଥାଏ କିମ୍ବା କୌଣସି ଭୁଲରେ ଆମେ ପଢ଼େଇ ଦେଇଥାଉ, ତେବେ ତୁମେମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଏଥିସହିତ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।